ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ଆଶା କରେ ଭଲରେ ଅଛ। ବର୍ତ୍ତମାନ ସମାଜରେ କିଛି ଲୋକ ଭଲ ପାଇଥାନ୍ତି ଭୁଲିଯିବା ପାଇଁ, ଆଉ କିଛି ଲୋକ ଭଲ ପାଇଥାନ୍ତି ସବୁବେଳେ ଏକାଠି ରହିବା ପାଇଁ। ପ୍ରେମ କର, କିନ୍ତୁ ଏମିତି କର ଯେ ଦୁଇ ଜଣ ଯାକ ବ୍ୟାକୁଳ ହେଇଯିବ ଜଣେ ଆଉ ଜଣଙ୍କ ପାଖକୁ ଆସିବାକୁ। କିନ୍ତୁ ପ୍ରେମ କରିବା ପୂର୍ବରୁ ସବୁବେଳେ ଗୋଟେ କଥା ମନେ ରଖିଥିବ ଯେ ପ୍ରକୃତ ଭଲ ପାଇବା ତୁମକୁ ସମ୍ମାନ ଏବଂ ସମୟ ଦିଏ, ମିଛ ବାହାନା ନୁହଁ। ତେଣୁ ଭଲ ପାଇବା ପୂର୍ବରୁ ଗୋଟେ ଥର ପରଖି ନିଅ ଯେ ତୁମକୁ ତୁମର ପ୍ରିୟ ମଣିଷର ପ୍ରକୃତ ଭଲ ପାଇବାର ସମୟ ଦରକାର ନା ମିଛ ବାହାନା ଦରକାର।